ପ୍ରାଥମିକ ସୂଚନା ଯାହା ଆସୁଛି କି ଗୋଟିଏ ଭୋଜି ଭାତ କରିବା ପାଇଁ ଗୋଟିଏ ଦେଶୀ ଡଙ୍ଗା ମାଧ୍ୟମ ଯାଇଥିଲେ। ଫେରିବା ସମୟ ଯେତେବେଳେ ସନ୍ଧ୍ୟା ସମୟରେ ମୁହଁ ଅନ୍ଧାର ସମୟରେ ଡଙ୍ଗାଟି ଫେରୁଥାଏ ମଧ୍ୟ କୂଳକୁ, ସେ ଜାଗାରେ ହଠାତ୍ ଯୋଉ ବର୍ଷା ପବନ ଆସିଥିଲା, ସେ ହଠାତ୍ ବର୍ଷା ପବନ ଫଳରେ ମଧ୍ୟ ଚିଲିକା ମଝିରେ ମଧ୍ୟ ଡଙ୍ଗାଟି ସମ୍ପୂର୍ଣ୍ଣ ଓଲଟି ଗଲା, ଯାହାଫଳରେ କି ଯୋଉ କୁହାଯାଉଛି ଯାହା ଚର୍ଚ୍ଚା ହେଉଛି ଜଣେ ପହଁରି ଆସିଛି ଓ ପହଁରି ଆସିକି ସୂଚନା ଦେବା ପରେ ମଧ୍ୟ ଏ ଘଟଣା ସାମ୍ନାକୁ ଆସିଲା। ଏବଂ ଏଇ ଯୋଉ ଡଙ୍ଗା ବୁଡ଼ିବା ଘଟଣାରେ ମଧ୍ୟ କେତେ ଜଣ ଥିଲେ ଯଦିବା ସ୍ପଷ୍ଟ ହୋଇନାହିଁ, ଚର୍ଚ୍ଚା ହେଉଛି ତିନି ଜଣ ଥିଲେ, ଜଣେ ପହଁରି ଆସି କୂଳରେ ପହଞ୍ଚି ସାରିଛି ଏବଂ ଆଉ ଦୁଇ ଜଣଙ୍କ ପତ୍ତା ମିଳୁନାହିଁ। ଏ ଖବର ଯେତେବେଳେ ଅଗ୍ନିଶମ ବିଭାଗ ପାଖରେ ପହଞ୍ଚିଲା, ଏ ଖବର ଯେତେବେଳେ ମଧ୍ୟ ପୋଲିସ ପାଖରେ ପହଞ୍ଚିଲା, ଅଗ୍ନିଶମ ବିଭାଗ ପହଞ୍ଚିକି ମଧ୍ୟ ଖୋଜାଖୋଜି ଆରମ୍ଭ କରିଛି। ଯୋଉ ଦୁଇ ଜଣ ବ୍ୟକ୍ତି ନିଖୋଜ ଅଛନ୍ତି ଯଦିବା ତାଙ୍କର ପରିଚୟ ବର୍ତ୍ତମାନ ସ୍ପଷ୍ଟ ହେବାକୁ ନାହିଁ, କିନ୍ତୁ ଦୁଇ ଜଣ ନିଖୋଜ ଥିବା ମଧ୍ୟ ତାଙ୍କ ସହଯୋଗୀ ଯିଏ ପହଞ୍ଚିକି ଆସିକି କୂଳରେ ପହଞ୍ଚୁଛନ୍ତି ତାଙ୍କ ଅବସ୍ଥା ମଧ୍ୟ କେଉଁଠି ନା କେଉଁଠି ଟିକେ ସଙ୍କଟାପନ୍ନ ରହିଛି। ତ ଅନ୍ୟମାନଙ୍କୁ ଯୋଉ ଦୁଇ ଜଣ ନିଖୋଜ ହୋଇଛନ୍ତି ସେମାନଙ୍କୁ ମଧ୍ୟ ଅଗ୍ନିଶମ ବିଭାଗ ଖୋଜାଖୋଜି କରୁଛି। ଯେହେତୁ ରାତି ବଢୁଛି, ଗୋଟିଏ କୁହାଯାଇପାରିବ ଗୋଟିଏ ଅଗ୍ନିଶମ ବିଭାଗ ପାଇଁ ଗୋଟିଏ କାର୍ଯ୍ୟକର ହେଇପାରେ, କାରଣ ଯୋଉ ପବନ ଯଦିବା କମିଯାଇଛି, ବର୍ଷା ନାହିଁ, ପବନ ସମ୍ପୂର୍ଣ୍ଣ ଠପ ହୋଇପଡ଼ୁଛି, ତେବେ ଇଆରି ଭିତରେ ରାତି ବଢୁଛି, କିଭଳି ଭାବରେ ଯୋଉ ନିଖୋଜ ଥିବା ବ୍ୟକ୍ତିମାନଙ୍କୁ କେମିତି ଅଗ୍ନିଶମ ବିଭାଗ ଉଦ୍ଧାର କରିବେ ଗୋଟେ ବଡ ଚ୍ୟାଲେଞ୍ଜ ହେବେ ଅଗ୍ନିଶମ ବିଭାଗ ପାଇଁ ମଧ୍ୟ ବିକାଶ। କିନ୍ତୁ ଏ ଘଟଣା ପରେ ମଧ୍ୟ ଗୋଟିଏ ସ୍ଥାନୀୟ ଅଞ୍ଚଳରେ ଗୋଟିଏ ଶୋକାକୁଳ ପରିବେଶ ବା ଗୋଟିଏ ଭୟର ବାତାବରଣ ସୃଷ୍ଟି ହେଇଛି। ଏଥିପାଇଁ କାରଣ ଯୋଉ ତିନି ବନ୍ଧ ଥିଲେ ବୋଲି ଚର୍ଚ୍ଚା ହେଉଛି, ସିଏ ସେଇ କୃଷ୍ଣପ୍ରସାଦ ବ୍ରହ୍ମଗିରି ଅଞ୍ଚଳ ବୋଲି ଯଦିବା ପରିଚୟ ସ୍ପଷ୍ଟ ନାହିଁ, କିନ୍ତୁ ସେଇ କୃଷ୍ଣପ୍ରସାଦ କିମ୍ବା ବ୍ରହ୍ମଗିରି ଅଞ୍ଚଳର ହୋଇଥାଇ ପାରନ୍ତି ବୋଲି ଗୋଟିଏ ଚର୍ଚ୍ଚା ହେଉଛି। ବିକାଶ ତେବେ କାଳୁ ଏମାନେ କଣ ପାଇଁକି ନଦୀ ମଧ୍ୟକୁ ଯାଇଥିଲେ, ଯେ କେବଳ ଯେ ତିନି ଜଣ ଥିଲେ କିମ୍ବା ଅଧିକ ଥିବା ନେଇ କୌଣସି ସୂଚନା ଦେଉଛନ୍ତି କି, ଯିଏ ପହଁରି ପହଁରି ପଳେଇ ଆସିଛନ୍ତି ତାଙ୍କଠୁ କିଛି ମିଳୁଛି କି ସୂଚନା? ବର୍ତ୍ତମାନ ଯଦି ବି ବିକାଶ ଯିଏ ପହଁରିକି ଆସି କୂଳରେ ପହଞ୍ଚି ଯଦିବା ତାଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ, କିନ୍ତୁ ଯେ କୁହାଯାଉଛି ଚର୍ଚ୍ଚା ଯାହା ହଉଛି ବା ଆଲୋଚନା ଯାହା ହଉଛି ତାଙ୍କ ସହିତ କିଛି ଗ୍ରାମବାସୀ ମାନେ ଆଲୋଚନା କରିଥିଲେ, ଯାହା କହୁଥିଲେ କି ତାଙ୍କ ବନ୍ଧୁମାନେ ସହ ସେ କାଳିଜାଇ କୁଦକୁ ହିଁ ଯାଇଥିଲେ ରୋଷେଇବାସ କରିବା ପାଇଁ, ରୋଷେଇବାସ କରିକି ଫେରୁଥିଲେ ସନ୍ଧ୍ୟା ସମୟରେ ମୁହଁଧାର ସମୟରେ ଫେରୁଥିଲେ, ହଠାତ୍ ଯେହେତୁ ଚିଲିକାରେ କଳା ବାଦଲ ମାରି ଆସିଲା, ହଠାତ୍ ପବନ ବହିଲା, ଯାହାଫଳରେ କି ଡଙ୍ଗାଟେ ସମ୍ପୂର୍ଣ୍ଣ ଓଲଟି ଗଲା ଏବଂ ଓଲଟି ଯିବା ଫଳରେ ଇଏ ପହଁରିକି ଆସି କୂଳରେ ପହଞ୍ଚିଗଲେ, କିନ୍ତୁ ଅନ୍ୟ ଦୁଇ ଜଣ ସେ ଭିତରେ କେଉଁ ଆଡ଼େ ଅଛନ୍ତି ତାଙ୍କର ବର୍ତ୍ତମାନ ସୁଦ୍ଧା ପତ୍ତା ମିଳୁନାହିଁ। ତ ଅଗ୍ନିଶମ ବିଭାଗ ଖୋଜାଖୋଜି କରୁଛି, ତ ପରବର୍ତ୍ତୀ ସମୟ ସ୍ପଷ୍ଟ ହେବ ବାସ୍ତବରେ ଯୁବକ ଯୋଉ ବ୍ୟକ୍ତିମାନେ ନିଖୋଜ ଅଛନ୍ତି ସେମାନଙ୍କୁ ଉଦ୍ଧାର କରାଯାଇ ପାରୁଛି ନା ନାହିଁ। ହୁଏତ ଆଶା ସମସ୍ତେ କରିବା କି ହୁଏତ ସୁରକ୍ଷିତ ଭାବରେ ଉଦ୍ଧାର ହୋଇପାରନ୍ତି, କିନ୍ତୁ ରାତି ବଢୁଛି ତ କୁହାଯାଇପାରିବ କି ଅଗ୍ନିଶମ ବିଭାଗ ପାଇଁ ଗୋଟେ କାର୍ଯ୍ୟକର ହୋଇପାରେ। ବିକାଶ ନିହାତି ଭାବରେ ଯାହା ଖବର ଆସି ପହଞ୍ଚୁଛି ଆମ ପ୍ରତିନିଧି କାଳଚରଣ ବାବଦରେ ତମାମ ଅପଡେଟ୍ ଦେଉଥିଲେ। ଚିଲିକାରେ ଡଙ୍ଗା ବୁଡ଼ି ଦୁଇ ଜଣ ନିଖୋଜ ଅଛନ୍ତି, ଡଙ୍ଗାରେ ତିନି ଜଣ ଯାଇଥିଲେ ଏବଂ ଜଣେ ପହଁରି ପହଁରି କୂଳକୁ ପଳେଇ ଆସିଥିବା ବେଳେ ଦୁଇ ଜଣଙ୍କ ଏପର୍ଯ୍ୟନ୍ତ ପତ୍ତା ମିଳୁନାହିଁ, ତାଙ୍କୁ ଖୋଜିବା ପାଇଁ ଅଗ୍ନିଶମ ବାହିନୀ ଲାଗି ପଡ଼ିଛନ୍ତି। ଆଶା କରିବା ଯେ ବାକି ଦୁଇ ଜଣଙ୍କର ଶୀଘ୍ର ପତ୍ତା ମିଳିଯିବ।